କ'ଣ हाँ ଆରେ ଭାଇନା ହେଲା ସୁଖଦେବ ନାୟକ ବାଲିଗୁଡ଼ା ନୂଆ ସାହି ନାୟକ ପ୍ରକୃତ ନାୟକ ହେଲେ ବଣମଲ୍ଲୀ ବଣରେ ରହିଯାଏ ହେଲେ ରାଜ ବଗିଚାର ପରିଭାଷା ପାଏ ନାହିଁ। କିନ୍ତୁ ଏ ଭାଇଙ୍କର ଚିତ୍ରକଳା ଏଭଳିଆ ଅଛି ଇଏ ପୁରା ରାଜ ବଗିଚାର ପରିବେଶ ପାଇବା ଦରକାର। କିନ୍ତୁ ଆଙ୍କୁ ସରକାର ପ୍ରୋତ୍ସାହନ ନାହିଁ କି ସେମିତି ପରିବେଶ ନାହିଁ। ଭାଇ ଆହୁରି କଳାକାରମାନଙ୍କର ଉପସଭାପତି ହେଲେ କ'ଣ ହେବ ବାଲିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସେନା ସୃଷ୍ଟି କରିଛନ୍ତି ହେଲେ ଆମ ଓଡ଼ିଶା ଦରବାରକୁ ଯାଇପାରୁନାହାନ୍ତି। କାରଣ ସବୁ ପାଇଁ ପୁରା ସ୍ଥାନ କାଳ ପାତ୍ର ଦରକାର। ଭାଇଙ୍କ ପାଇଁ ସେହି ସ୍ଥାନ କାଳ ପାତ୍ରଟି ମିଳିନି କାରଣ ଗରିବ ହେଉଛି ମୁଖ୍ୟ। ଭାଇଙ୍କ ଦାନା ପାଣି ନାହିଁ ଗାଡ଼ିରେ ଯିବାକୁ ଭୁବନେଶ୍ୱର କାହିଁ ବା ଗାଡ଼ି ପଇସା ସେଥିପାଇଁ ଭାଇ କିଛି କରିପାରୁନାହାନ୍ତି। ହେଲେ କିନ୍ତୁ ଆମ ପ୍ରଶାସନିକ ଯଦି ଆ ଉପରେ ଟିକେ ନିଘା ଦିଅନ୍ତେ ନିଶ୍ଚୟରେ କିଛି ଭଲ ହୁଅନ୍ତା। କାରଣ ପ୍ରଶାସନିକର କରୋନା ଯୋଦ୍ଧାମାନଙ୍କର ଫଟୋ ଇଏ ସମସ୍ତଙ୍କର ଆଙ୍କି ବର୍ତ୍ତମାନ ତାଙ୍କର ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଦେଖୁନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଉ ପେଟ୍ରୋଲିୟମ ମନ୍ତ୍ରୀ ଆଉ କନ୍ଧମାଳ କଲେକ୍ଟରଙ୍କ ମଧ୍ୟ ଏଇ ବାଲିଗୁଡ଼ା ଅଞ୍ଚଳର ଏ କନ୍ଧମାଳ ଡିଷ୍ଟ୍ରିକ୍ଟର ଇଏ ଗୋଟାଏ ମୁକ୍ତା ହୀରା ହେଲେ କ'ଣ ହେବ। କିନ୍ତୁ ଏଇ ଚିତ୍ରରେ ରହିଗଲା କିନ୍ତୁ ସାରା ଦୁନିଆ ଜାଣିପାରୁନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭାଇଙ୍କୁ ସେୟାର କରନ୍ତୁ ଲାଇକ୍ କରନ୍ତୁ।